ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ସୋ ଭାଇବା ରିଲେଟେଡ୍ ଆମେ ଅଲରେଡ଼ି ବହୁତ ସାରା ଡିସ୍କସନ୍ କରିସାରିଲେଣି, ବଟ୍ ଗୋଟେ କ୍ୱେଶ୍ଚିନ୍ ବହୁତ ରିପିଟେଡ଼ଲି ଆସୁଛି ଆସ୍ପିରେଣ୍ଟସ୍ ମାନଙ୍କ ପାଖରୁ କି ଭାଇବା ଟାଇମ୍ରେ ଆମକୁ କ୍ୱେଶ୍ଚିନ୍ର ଆନ୍ସର୍ ଇଂଲିଶରେ ଦେବାର ଅଛି ନା ଓଡ଼ିଆରେ ଦେବାର ଅଛି। ତ ଫର୍ଷ୍ଟ ଥିଙ୍ଗ ହେଲା, ଯଦି ଆପଣ ଇଂଲିଶରେ କମ୍ଫର୍ଟେବଲ୍ ଅଛନ୍ତି, ଦେନ୍ ଠିକ୍ ଅଛି। ଯଦି ଆପଣ ଇଂଲିଶରେ କମ୍ଫର୍ଟେବଲ୍ ନାହାନ୍ତି, ଦେନ୍ ଡେଫିନେଟଲି ଏଠି ଟ୍ରାଏ କରିବେ କି ଇଂଲିଶ ସହିତ ବେଶୀ ମେସ୍ଡଅପ୍ ନ କରିବା ପାଇଁ। ତ ତା ପାଇଁ ଟିପ୍ସ ମୁଁ ଏଇଟା କହିବି କି ଯେତେ ଯାହା ବି କ୍ୱେଶ୍ଚିନ୍ ସେମାନେ ପଚାରନ୍ତି, ମୋଷ୍ଟଲି ମେମୋରି ବେସ୍ଡ କ୍ୱେଶ୍ଚିନ୍ସ ପଚାରନ୍ତି, ଯେଉଁଥିରେ କି ଆପଣଙ୍କୁ ମେ ବି ସିଙ୍ଗଲ୍ ୱାର୍ଡ଼ର ଆନ୍ସର୍ ଦେବାକୁ ପଡ଼ିବ କିମ୍ବା ଦୁଇଟା ୱାର୍ଡ଼ର ଆନ୍ସର୍ ଦେବାକୁ ପଡ଼ିବ। ତ ଏଇ ଜାଗାରେ ଇଂଲିଶ ଆସୁଛି କିମ୍ବା ନ ଆସୁଚିର ଆକ୍ଚୁଆଲି କୌଣସି ସମ୍ପର୍କ ହିଁ ନାହିଁ। ସପୋଜ୍ ଧରି ଦିଅନ୍ତୁ, ପଚରାଗଲା, "Who is the father of zoology?" ତ ଏଇଠି ଆପଣଙ୍କୁ ଗୋଟେ ସିଙ୍ଗଲ୍ ୱାର୍ଡ଼ର ଆନ୍ସର୍ ଦେବାର ଅଛି। ପଚରାଗଲା, "What is the classification of pisces?" ତ ଏଇ ଜାଗାରେ ଆପଣଙ୍କୁ ଦୁଇଟା କିମ୍ବା ତିନିଟା ୱାର୍ଡ଼ର ଆନ୍ସର୍ ଦେବାର ଅଛି। ତ ଏଇ ଜାଗାରେ ଏକ୍ସପ୍ଲାନେସନ୍ ତ ଆସୁନାହିଁ। ତ ଇଂଲିଶରେ ଏଇଠି ଭର୍ବ, ସବଜେକ୍ଟ, ଗ୍ରାମାରର ଏଇସବୁ ଜାଗାରେ କୌଣସି କନସେପ୍ଟ ହିଁ ଆସିନି। ତ ଏଥିପାଇଁ ଡରିବା ବିଲକୁଲ ବି ଆବଶ୍ୟକତା ନାହିଁ, unless there is a analytical question. Suppose କୌଣସି ଗୋଟେ କନସେପଚୁଆଲ୍ କ୍ୱେଶ୍ଚିନ୍ ପଚରାଗଲା କିମ୍ବା ଆନାଲିଟିକାଲ୍ କ୍ୱେଶ୍ଚିନ୍ ପଚରାଗଲା, ଦେନ୍ ସେଇ ଜାଗାରେ ମେ ବି ଆପଣ ଅଟକି ପାରିବେ। ତ ସିମ୍ପଲି ଆପଣ ପରମିସନ୍ ନେଇଯିବେ କି ମୋତେ ଇଂଲିଶରେ କହିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଓଡ଼ିଆରେ କହିବାକୁ ଚାହୁଁଛି। ପରମିସନ୍ ନେଇକି ଦେନ୍ ଆପଣଙ୍କର ଯାହା ବି ଆନ୍ସର୍ ଆପଣ କହିବାକୁ ଚାହୁଁଛନ୍ତି, ଦେନ୍ ତାକୁ କୁହନ୍ତୁ। କିନ୍ତୁ ମୋତେ ଲାଗୁଛି, ଯଦି ଆପଣ ବେଶୀ ଫୋକସ୍ ଇଂଲିଶ ଉପରେ ନ କରିକି ବେଶୀ ଫୋକସ୍ ଆପଣ କନସେପ୍ଟ ଉପରେ କରିବେ କିମ୍ବା ମେମୋରି ବେସ୍ଡ କ୍ୱେଶ୍ଚିନ୍ସକୁ ରିଭାଇଜ୍ କରିବାରେ କରିବେ, ସେଥିରେ ଆପଣଙ୍କୁ ବେଶୀ ହେଲ୍ପ ମିଳିବ। Because generally କ'ଣ ହୁଏ ନା, ଆମକୁ ସେଇ ସିଚୁଏସନ୍ଟା ଏତେ ଷ୍ଟ୍ରେସଫୁଲ୍ ଥାଏ, ଭାଇବା ସିଚୁଏସନ୍ ଏତେ ଷ୍ଟ୍ରେସଫୁଲ୍ ଥାଏ କି ଆମେ ବହୁତ ସାରା କ୍ୱେଶ୍ଚିନ୍ସ ଆମେ ଜାଣିଥାଉ, ଆମକୁ ଆନ୍ସର୍ ଜଣାଥାଏ, ବଟ୍ ସେଇ ସିଚୁଏସନ୍ରେ ଆମକୁ ମନେ ପଡ଼େ ନାହିଁ। ତ ଆପଣ ଇଂଲିଶ ଜାଣୁଛନ୍ତି କିମ୍ବା ନ ଜାଣୁଛନ୍ତି, ତାଠୁ ଆହୁରି ବେଶୀ ବ୍ଲଣ୍ଡର ଏଇଟା ହେଇଯିବ କି ଯଦି ଆପଣ ପଢ଼ି ନାହାନ୍ତି କିମ୍ବା ପଢ଼ିକି ଯାଇଛନ୍ତି ଆଉ ସେ ଜାଗାରେ ଆପଣଙ୍କର ମନେ ନ ପଡ଼ିଲା, ସେଇଠି ବେଶୀ ରିଗ୍ରେଟ୍ ଫିଲ୍ ହେବ। ତ ମୁଁ ସେଇଥିପାଇଁ ସବୁ ଆସ୍ପିରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିବି କି ବର୍ତ୍ତମାନ ପାଇଁ ଆପଣ ବିଲକୁଲ ବି ୱରିଡ୍ ହେବା ଦରକାର ନାହିଁ କି ଆପଣଙ୍କୁ ଇଂଲିଶ ଆସୁଛି କିମ୍ବା ଆସୁନାହିଁ, because ସେଇଟା ଆକ୍ଚୁଆଲି କ୍ୱେଶ୍ଚିନ୍ ହିଁ ନୁହଁ। କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ ଆନ୍ସର୍ ଆସୁଛି କି ନାହିଁ। ଯଦି ଆପଣଙ୍କୁ ଆନ୍ସର୍ ଆସୁଛି, ଦେନ୍ ଆପଣ ସିମ୍ପଲି ପରମିସନ୍ ନେଇକି ତାକୁ ଓଡ଼ିଆରେ କହିଦେଇପାରିବେ। ବଟ୍ କଥା ହେଉଛି, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ର ଆନ୍ସର୍ ହିଁ ଆସୁନଥିବ କିମ୍ବା ଆପଣ ପଢ଼ିଛନ୍ତି ଆଉ ତାକୁ ଭଲ ଭାବରେ ରିଭାଇଜ୍ କରିନାହାନ୍ତି, ଆଉ ସେ ଠିକ୍ ମୋମେଣ୍ଟରେ ଯଦି ସେ କ୍ୱେଶ୍ଚିନ୍ଟା ମନେ ନ ପଡ଼ୁଛି, ଦେନ୍ ସେଇଟା ବେଶୀ ପେନଫୁଲ୍ ହେବ ଆଣ୍ଡ ସେଇଟା ବେଶୀ ରିଗ୍ରେଟ୍ ଆପଣ କରିବେ କି ୟାର, ମୁଁ ପଢ଼ିକି ତ ଯାଇଥିଲି, ବଟ୍ ସେଇ ମୋମେଣ୍ଟରେ ମୋର ମନେ ପଡ଼ିଲାନି। ତ ବର୍ତ୍ତମାନ ସେଇଥିପାଇଁ ଫୋକସ୍ କରନ୍ତୁ କି ଆପଣ କେମିତି କନସେପ୍ଟସକୁ ରିଭାଇଜ୍ କରିବେ, ଯାହା ବି ଟପିକ୍ସ ଅଛି ତାକୁ ରିଭାଇଜ୍ କରିବେ, ନା କି ଇଂଲିଶ ଆସୁଛି, ଇଂଲିଶ ଆସୁନି, ତା ଉପରେ ଗୋଟେ ହୋଲ୍ ଡିସ୍କସନ୍, ଡିବେଟ୍ ଚାଲିବ। ତା ଉପରେ ବିଲକୁଲ ଧ୍ୟାନ ଦିଅନ୍ତୁନି, because actually ସେଇଟା ଗୋଟେ ବେସଲେସ୍ କ୍ୱେଶ୍ଚିନ୍। ମାନେ ମୋତେ ଲାଗୁଛି କି ଆକ୍ଚୁଆଲି ବେସଲେସ୍ କ୍ୱେଶ୍ଚିନ୍। ନିଜର ଇଣ୍ଟ୍ରୋଡକ୍ସନ୍କୁ ଭଲ ଭାବେ ପ୍ରିପେୟାର କରନ୍ତୁ, ସୋ that କି କହିଲା ଟାଇମ୍ରେ ଯେମିତି ଗୋଟେ ଇମ୍ପାକ୍ଟଫୁଲ୍ ଇଣ୍ଟ୍ରୋଡକ୍ସନ୍ ରହିବ, ବାସ୍। ବାକି କ୍ୱେଶ୍ଚିନ୍ର ଆନ୍ସର୍ ଆପଣ କେତେ କ୍ଲିୟରଲି ଦେଇପାରୁଛନ୍ତି, କେତେ କନଫିଡେଣ୍ଟଲି ଆନ୍ସର୍ ଦେଇପାରୁଛନ୍ତି, and more than confidence, it also required କି ଆପଣ କେତେ କରେକ୍ଟଲି ଆପଣ ଆନ୍ସର୍ ଦେଉଛନ୍ତି। That is also very, very necessary. ତ ଯେମିତିକି ମୁଁ ଅଲରେଡ଼ି କହିସାରିଲିଣି, ମୁଁ ଆଉଥରେ ରିପିଟ୍ କରୁଛି, ସିମ୍ପଲି ଆପଣଙ୍କୁ ମେମୋରି ବେସ୍ଡ କ୍ୱେଶ୍ଚିନ୍ସ ପଚରାଯିବ, ଗୋଟିଏ ୱାର୍ଡ଼ କିମ୍ବା ଦୁଇଟା ୱାର୍ଡ଼ ବାଲା। ତ ତା ପାଇଁ ଇଂଲିଶ ଆବଶ୍ୟକତା ନାହିଁ। ଆଉ ଯଦି ସେମିତି କୌଣସି ଆନାଲିଟିକାଲ୍ କ୍ୱେଶ୍ଚିନ୍ସ ପଚରାଯାଉଛି, ଯେଉଁ ଜାଗାରେ ଏକ୍ସପ୍ଲାନେସନ୍ର ଆବଶ୍ୟକତା ରହୁଛି, ଓଡ଼ିଆରେ ପରମିସନ୍ ନେଇଯିବେ କି ସାର୍ ୟା ଫିର୍ ମ୍ୟାଡ଼ାମ୍, ମୁଁ ଇଂଲିଶରେ କମ୍ଫର୍ଟେବୁଲ୍ ନାହିଁ, ମୁଁ ଓଡ଼ିଆରେ ଆନ୍ସର୍ ଦେବାକୁ ଚାହୁଁଛି। ସେମାନେ ଯେତେବେଳେ ୟେସ୍ କହିବେ, ଆପଣ ଆପଣଙ୍କର ଆନ୍ସର୍ ନିଜ ଲୋକାଲ୍ ଲାଙ୍ଗୁଏଜ୍ରେ ମଧ୍ୟ ଏକ୍ସପ୍ଲେନ୍ କରିଦେଇପାରିବେ। ଓକେ, ସୋ ମୁଁ ଭାବୁଛି କି ବହୁତ ବେଶୀ ଇଂଲିଶ ପାଇଁ ଆପଣମାନେ ଷ୍ଟ୍ରେସଫୁଲ୍ ନିଅନ୍ତୁ ନାହିଁ। ଷ୍ଟ୍ରେସ୍ ହେବା କିଛି ଦରକାର ନାହିଁ, because ସେଇଥିରେ ଯାହା ଆପଣ କ୍ୱେଶ୍ଚିନ୍ସ ଜାଣିଛନ୍ତି ନା, ତାକୁ ବି ଭୁଲିଯିବେ। ତ ବେଟର୍ କି ଯାହା ବି ଟାଇମ୍ ଆପଣଙ୍କ ପାଖରେ ଅଛି, ଭଲ ଭାବରେ ଡେମୋର ପ୍ରିପାରେସନ୍ କରନ୍ତୁ, ଭଲ ଭାବରେ ନିଜର ଲାଇକ୍ ଯାହା ବି ରିଭିଜନ୍ ପାର୍ଟ ଅଛି, ବୁକ୍ସ ଅଛି, ତାକୁ ଫଲୋ କରୁଛନ୍ତି, ତାକୁ ଭଲ ଭାବରେ ରିଭାଇଜ୍ କରନ୍ତୁ ଆଣ୍ଡ ଭଲ ହେବ, ନେଟ୍ ଡେଫିନେଟଲି ଭଲ ହେବ। Be positive and everything will be fine. Okay, so thank you, everyone. Bye bye.